ଭାଇମାନେ, କଟକିଆମାନଙ୍କ କଥା ତ ନିହାତି ଜାଣିଥିବେ। ପୂଜା ପାର୍ବଣ, ମେଲଣ ଏସବୁରେ ଏମାନଙ୍କର ୱିକନେସ୍ ବହୁତ ଥାଏ। ତ ଯେହେତୁ ମୁଁ କଟକରେ ରହୁଛି, ତ ସେଥିରୁ ବାଦ ବି ପଡ଼ିବି କେମିତି ମୁଁ? ତ ଏବେ ଏବେ ରିସେଣ୍ଟଲି ଆମର ବାଣିଜ୍ୟ ମେଳା ପଡ଼ିଥିଲା କଟକ ଉପର ବାଲିଯାତ୍ରା ପଡ଼ିଆରେ। ତ ମୁଁ ବି ଭାବିଲି ଯାଇ ବୁଲି ଦେଇ ଆସିବି। ତ ସନ୍ଧ୍ୟାବେଳେ, ଜଷ୍ଟ ସନ୍ଧ୍ୟା ନଇଁ ଆସୁଥିଲା, ଗାଡ଼ି ଧରି ବାହାରିଲି ଏବଂ ଯାଇ ପହଞ୍ଚିଗଲି ମେଳନ ପଡ଼ିଆରେ। ତ ଫାଷ୍ଟ ଏଣ୍ଟ୍ରି କରିନେଲି। ମୁଁ ଓଲଟା ବାଟେ ପଶିଗଲି। ଏକ୍ଜିଟ୍ ଯେଉଁପଟେ କରିବା କଥା, ସେଇପଟେ ଏଣ୍ଟ୍ରି କରିଗଲି। ତ ଯେଉଁପଟେ ପଶିଲେ ବି ଚଳିବ, ତେଣୁକରି ମୁଁ ଏଇ ବାଟେ ପଶିଗଲି। ଲୋକମାନେ ଜଷ୍ଟ ପହଞ୍ଚୁଥାନ୍ତି। ଫାଷ୍ଟ ନଜର ପଡ଼ିଗଲା କିଛି ଚିନାମାଟିରେ ପ୍ରସ୍ତୁତ ବା ସେଇ ଟାଇପ୍ର କିଛି ଜିନିଷରେ ପ୍ରସ୍ତୁତ କିଛି କପ୍ ଆଉ ଏଇଭଳି କିଛି ହୋମ୍ ଡେକର୍, ଯେମିତିକି ଡଷ୍ଟବିନ୍, ଫୁଲ, ଆପଣଙ୍କର ଯେଉଁ ଫୁଲ ଗଛ ରଖିବା ପାଇଁ କି ଅଲଗା ଅନ୍ୟାନ୍ୟ ଜିନିଷ ରଖିବା ପାଇଁ, ସେସବୁ ର ଷ୍ଟଲ୍ ଗୁଡ଼ା ପଡ଼ିଥିଲା। ସେଟାକୁ ମୁଁ ଦେଖିଲି, ବହୁତ ବଢ଼ିଆ ହେଇଥିଲା ସେଟା। କିନ୍ତୁ ଚିନାମାଟି କି ଅଲଗା କେଉଁଥିରେ ତିଆରି ହେଇଛି, ମୁଁ ଜାଣି ବି ପାରିଲିନି କି ପଚାରିଲି ନାହିଁ ବି ସେ ଯିଏ ବିକୁଥିଲେ। ଜଷ୍ଟ ମୁଁ ଖାଲି ଦେଖିଦେଲି, ବହୁତ ବଢ଼ିଆ ଲାଗୁଥିଲା। ଆପଣ ଘର ସଜେଇବା ପାଇଁ ବି ବହୁତ ଭଲ ଭଲ ଜିନିଷ ଥିଲା। ଏ ମ୍ୟାଟ୍, ନର୍ମାଲି ତ ମ୍ୟାଟ୍ ଏସବୁ ବିକ୍ରି ହୁଏ, ଆପଣ ବାଲିଯାତ୍ରାରେ ବି ଦେଖିଛନ୍ତି। ତ ସେଗୁଡ଼ା ବି ସବୁ ମିଳୁଥିଲା। ମେଲଣ ବହୁତ ଜାକଜକ ଜମକରେ ଚାଲିଥିଲା। ଲାଇଟ୍, ହୋମ୍ ଡେକର୍ ଏସବୁ ବହୁତ ବଢ଼ିଆ ଜିନିଷ ଥିଲା। ସୋଫା ଏସବୁ ତ ସାଧାରଣ କଥା ଆଜିକାଲି ହେଲାଣି। ଆପଣ ବାଲିଯାତ୍ରା ହେଉ କି ଯେକୌଣସି ମେଲଣକୁ ଗଲେ, ଟିକେ ଯଦି ଭଲ ମେଲଣ ହେଇଥିବ, ତ ସୋଫା, ଚେୟାର, ଟେବୁଲ୍ ଏସବୁ ନିହାତି ସେଠି ମିଳୁଥିବ। ତ ବୁଲି ବୁଲି ମୁଁ ଦେଖିଲି, ଗୋଟେ ଜାଗାରେ ଆଖୁ ରସର ଗୋଟେ ଷ୍ଟଲ୍ଟେ ପଡ଼ିଥିଲା। ସେୟା ଭାବିଲି କି ଅଲଗା ଜିନିଷ କ'ଣ ପିଇବି, ଏଇଠି ଟିକେ ଆଖୁ ରସ ପିଇ ନେବା। ତ ଏଠି ଆଖୁ ରସ ମୁଁ ଆଣିକି ପିଇଲି। 30 ଟଙ୍କା ଲେଖା ଗୋଟେ ଗ୍ଲାସ୍ ଥିଲା, ଟିକେ କଷ୍ଟଲିୟର ଥିଲା। ତାପରେ ଆଗକୁ ଆସି ଦେଖିଲି, ଗୋଟେ ହୋମ୍ ଡେକର୍ ଦୋକାନ ଥିଲା, ଯେଉଁଟାକି ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା। ତ ସେଠି ଠିଆ ହେଇକି ଟିକେ ସୁଟ୍ କଲି। ଲୋକମାନେ ସେଠି ଫଟୋ ବି ଉଠାଉଥିଲେ। ଯେମିତିକି ଏଠି ବୁଦ୍ଧ ଗୋଟେ ବସିଛନ୍ତି, ତାଙ୍କ ଉପର ପଟୁ ପାଣି ବାହାରୁଛି। ତ ଏଇଗୁଡ଼ା ମୋତେ ବହୁତ ଭଲ ଲାଗିଥିଲା। ଏଗୁଡ଼ା ଆରାଉଣ୍ଡ 3000, 4000 ପାଖାପାଖି ଏହାର ରେଟ୍ ଥିଲା। ତ ସେଠି କିଛି ସମୟ ମୁଁ କାଟିଥିଲି ଏବଂ ଦେଖିଥିଲି ଭଲ ଭଲ ନୂଆ ଆଇଟମ୍। ଏଗୁଡ଼ା ପ୍ରାୟ ମୁଁ ଆଗରୁ ଦେଖିନଥିଲି କେବେ, ତ ମୋତେ ଏଇଟା ବହୁତ ଭଲ ଲାଗିଲା। ଏଇଟା ଗୋଟେ ବି ବହୁତ ବଢ଼ିଆ ଜିନିଷଟା। ପାଣି ଉପର ପଟେ ପମ୍ପିଂ ହେଇକି ତଳକୁ ଖସୁଛି। ଏଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ବିଭିନ୍ନ ଭେରାଇଟିର ସବୁ ଘର ସଜା ଉପକରଣ ମାନ ଥିଲା। ଏସବୁ ଗୋଟେ ଟାଇପ୍ର ଚିନାମାଟି ଟାଇପ୍ର ଜିନିଷରେ ତିଆରି ହେଇଛି। ତ ଆସିକି ତାପରେ ମୁଁ ରାବିଡ଼ ଦୋକାନ ଗୋଟେ ପଡ଼ିଥିଲା, ସେଇଠି ରାବିଡ଼ ଟିକେ ଖାଇନେଲି। ତାପରେ ଆସି ବୁଲୁ ବୁଲୁ ଗୋଟେ ଦେଖିଲି ନନଭେଜ୍ ଭେଜ୍ କାଉଣ୍ଟର, ଯେଉଁଟାକି ଯେମିତି ଆପଣ ରୋଲ୍ ଆଉ ସବୁ ପିଠା ଏସବୁ ମିଳୁଥିଲା। ସେଠି ରୋଲ୍, ଚାଉମିନ୍ ମିଳୁଥିଲା। ସେଠି କିଛି ସମୟ ଦେଖିକି ସୁଟ୍ କଲି। ରୋଜିସ୍ କିଚେନ୍, ଏଇଟା ଆପଣ ଜାଣିଥିବେ, ତା'ର ଗୋଟେ ଷ୍ଟଲ୍ ପଡ଼ିଥିଲା। ସେଠି ରହିକି ମୁଁ କିଛି ସମୟ ସୁଟ୍ କଲି। ତାପରେ ସ୍ମୋକ୍ ବିସ୍କୁଟ୍, ଯେଉଁଟାକି ଆଜିକାଲି ବହୁତ ଟ୍ରେଣ୍ଡିଂ ରହିଛି ସ୍ମୋକ୍ ବିସ୍କୁଟ୍। ଯେହେତୁ ମୁଁ ଖାଇଲିନି ସ୍ମୋକ୍ ବିସ୍କୁଟ୍, କିନ୍ତୁ ସେଠି କିଛି ସମୟ ସୁଟ୍ କଲି ଭିଡ଼ିଓ। ସ୍ମୋକ୍ ବିସ୍କୁଟ୍ର ଚାହିଦା ଆଜିକାଲି ୟୁଥ୍ମାନଙ୍କରେ ଟ୍ରେଣ୍ଡି ହେଇଛି। ତ ତାପରେ ସିଧା ଚାଲିଲି ଗୋଟେ ଫାଷ୍ଟ ଫୁଡ଼୍ ଦୋକାନକୁ। ମୋତେ ସେମିତି କିଛି ଖାଇବାର ନଥିଲା ଆଉ ଏଠି ବି ଏମିତିରେ ବହୁତ ରେଟ୍ ଥିଲା। ତ ଜେନେରାଲି ମୋତେ କିଛି ଭଲ ଲାଗିଲାନି, ତେଣୁକରି ନର୍ମାଲି ମୁଁ ଆଳୁ କଷା ଆଉ ବରା ନେଇ ଆସିଲି, ଯେଉଁଟାକି ସେମାନେ ବହୁତ ହାଇ କଷ୍ଟ ନେଉଥିଲେ। ଦୁଇଟା ବରା ଆଉ ଟିକେ ଆଳୁ କଷା ଦେଇକି ସେଇଟାକୁ 30 ଟଙ୍କା ନେଉଥିଲେ, ଯେଉଁଟାକି ବାହାରେ ଆପଣ 15 ଟଙ୍କାରେ ଖାଇ ଦେଇପାରିବେ। ସେଇଟା କିନ୍ତୁ ସେଠି ଡବଲ୍ ରେଟ୍ରେ ବିକ୍ରି ହେଉଥିଲା। ତାଙ୍କ ପାଖରେ ଅନ୍ୟାନ୍ୟ ଭେରାଇଟିର ବି ସବୁ ଆଇଟମ୍ ଥିଲା, କିନ୍ତୁ ମୁଁ ଜଷ୍ଟ ଆଳୁ କଷା ଆଉ ବରା ଖାଇନେଲି। ଯେମିତି ରାତି ବଢ଼ୁଥାଏ, ମେଲଣର ମାହୋଲ ବି ଜମୁଥାଏ। ଏଠି କିଛି ନୃତ୍ୟ ପରିବେଷଣ କରାଯାଉଥିଲା କୁନି କୁନି କଳାକାରମାନଙ୍କ ଦ୍ୱାରା। ତ ସେଠି ବି ମୁଁ କିଛି ସମୟ ସ୍ପେଣ୍ଡ କଲି। ବହୁତ ଭଲ ଲାଗୁଥିଲା, କାରଣ ରାତି ବଢ଼ିବା ସହିତ ଲୋକମାନଙ୍କ ଗହଳି ବି ବଢ଼ି ଚାଲୁଥିଲା। ଅତି ସୁନ୍ଦର ଭାବେ ନୃତ୍ୟ ପରିବେଷଣ କରୁଥିଲେ କୁନି କୁନି କଳାକାରମାନେ। ତାପରେ ବୁଲି ଚାଲିଲି। ମେଲଣ ମାନେ ଜେନେରାଲି ଆପଣ ଜାଣିଥିବେ, ସେଠି ଦୋଳି ନ ପଡ଼ିଥିବ ଏମିତି କୌଣସି ମେଲଣ ହିଁ ନାହିଁ। ତ ଯାଇକି ଦେଖିଲି, ସେଠି ପିଲାମାନେ ଖେଳୁଥିଲେ ସବୁ। ଟ୍ରେନରେ ପିଲାମାନେ ଖେଳୁଥିଲେ। ତାପରେ ରବର ଡ୍ୟାନ୍ସ, ଯେଉଁଟାକି ରବର ଉପରେ ପିଲାମାନେ ଡିଅନ୍ତି, ସେଟା ବି ପଡ଼ିଥିଲା। ତାପରେ ଛୋଟ ଛୋଟ ଅନ୍ୟାନ୍ୟ ଦୋଳି, ଯେମିତିକି ଉପର ଗୋଟେ ଚକ୍ରି ଦୋଳି ଥିଲା, କାର୍ ଦୋଳି, ଏସବୁ ବିଭିନ୍ନ ପ୍ରକାର ଦୋଳି ପଡ଼ିଥିଲା। ଛୋଟ ପିଲାମାନେ ବି ତା'ର ଭରପୁର ଆନନ୍ଦ ନେଉଥିଲେ। ସୁଇମିଂ ପୁଲ୍ ବି ଏବେ ଏବେ ଯେଉଁଟାକି ବହୁତ ଟ୍ରେଣ୍ଡି ଅଛି ପିଲାମାନଙ୍କ ଭିତରେ, ଛୋଟ ଛୋଟ ପିଲାମାନଙ୍କ ଭିତରେ, ତ ସେଇଟା ବି ପଡ଼ିଥିଲା। ତାପରେ ଯାଇ ପହଞ୍ଚିଗଲି ଇଣ୍ଟରନ୍ୟାସନାଲ୍ ଗୋଟେ ମାର୍କେଟ ପଡ଼ିଥିଲା, ଯେଉଁଠିକି ବାହାରୁ ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଟ୍ରେଡ଼ର୍ ମାନେ, ସେମାନେ ଆସିକି ତାଙ୍କର ଷ୍ଟଲ୍ ଏଠି ଜମେଇଥିଲେ। ତ ସେଇଟା ସ୍ପେଶାଲ୍ ଏନକ୍ଲୋଜର୍ ଥିଲା। ତାରି ଭିତରେ କେବଳ ବାହାର ଲୋକମାନେ ଷ୍ଟଲ୍ ପକାଇଥିଲେ। ତ ସେଠି ବିଭିନ୍ନ ଭେରାଇଟିର ଜିନିଷ ମିଳୁଥିଲା: ଚକୋଲେଟ୍, କ୍ୟାଣ୍ଡି, ମିକ୍ସଚର୍ ଆଉ କସ୍ମେଟିକ୍ ଜିନିଷ, ଲେଡ଼ିଜ୍ ମାନଙ୍କର ସବୁ ଜିନିଷ, ସେସବୁ ମିଳୁଥିଲା। ଏବଂ ଷ୍ଟଲ୍ଟି ବହୁତ ବି ଭିଡ଼ ଥିଲା। ଯେହେତୁ ଏସି ଲାଗିଥିଲା ଷ୍ଟଲ୍ ଭିତରେ, ତ ବହୁତ ଭିଡ଼ ଥିଲା। ସବୁ ଅରେଞ୍ଜ ଜୁସ୍, ବ୍ଲୁ ଲାଗୁନ୍, ଏମିତି ସବୁ କ'ଣ ଜୁସ୍ ବି ବହୁତ ମିଳୁଥିଲା। ହୋମ୍ ଡେକର୍ ବି ବହୁତ ସେଠି ମିଳୁଥିଲା। ଲୋକମାନଙ୍କର ଭିଡ଼ ଆସ୍ତେ ଆସ୍ତେ ଜମିବାରେ ଲାଗିଥିଲା। ମୋତେ ସ୍ପେଶାଲି ଏଇ ଇଣ୍ଟରନ୍ୟାସନାଲ୍ ମାର୍କେଟଟା ବହୁତ ଭଲ ଲାଗିଥିଲା। ଇଣ୍ଟରନ୍ୟାସନାଲ୍ ବାହାରୁ ଯେଉଁମାନେ ସବୁ ଆସିଥିଲେ, ତାଙ୍କର ସବୁ ପ୍ରଡ଼କ୍ଟ ଯେଉଁଗୁଡ଼ା ଆଣିଥିଲେ, ସେଗୁଡ଼ା ମୋତେ ବହୁତ ଭଲ ଲାଗୁଥିଲା। ଏଗୁଡ଼ା ବହୁତ ଭଲ ଭଲ ହୋମ୍ ଡେକର୍ ଆଇଟମ୍ ଗୁଡ଼ା ଥିଲା। ଏଗୁଡ଼ା ଶଙ୍ଖର ତ ନୁହେଁ ଯଦିଓ, ତ ସେଇ ଟାଇପ୍ର କିଛି ଜିନିଷ, ବହୁତ କିନ୍ତୁ ବଢ଼ିଆ ଜିନିଷ ଥିଲା। ହୋମ୍ ଡେକର୍ ଯେଉଁମାନେ ଘର ସଜେଇବା ପାଇଁ ନେଉଛନ୍ତି, ତ ବହୁତ ବଢ଼ିଆ ରୂପେ ଘରକୁ ସଜେଇ ପାରିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା। ଘରକୁ ଆପଣ ଭଲ ରୂପେ ସଜେଇ ପାରିବେ ଏଇସବୁ ଜିନିଷ ନେଇକି। ଲାଇଟ୍ ବହୁତ ବଢ଼ିଆ ଆକର୍ଷଣୀୟ, ଚିତ୍ତାକର୍ଷକ ଲାଇଟ୍ ସେଠି ମିଳୁଥିଲା, କିନ୍ତୁ ଅବଶ୍ୟ ଟିକେ ହାଇ ପ୍ରାଇସ୍ ଥିଲା। ଆପଣ ଅନଲାଇନରେ ଶସ୍ତାରେ ପାଇଯାଇପାରିବେ। ସେଠି ନୋ ଫଟୋଜ୍ ଲେଖା ହେଇଥିଲା। ଜଣେ ମୋତେ କହିଲେ କି ସାର୍, ଏଠି ଫଟୋ ଉଠାନ୍ତୁନି, କିନ୍ତୁ କୌଣସି ପ୍ରକାର ମୁଁ ସେଠୁ ଫଟୋ ଭିଡ଼ିଓ କରି ନେଇ ଆସିଥିଲି। ଏଗୁଡ଼ା ସବୁ ଆପଣଙ୍କର ହୋମ୍ ଡେକର୍ ଜିନିଷ ଗୁଡ଼ା, ଘର ସଜେଇବା ପାଇଁ ଫଟୋଜ୍ ହଉ, ୱାଲପେପର୍ ହଉ, ହ୍ୟାଙ୍ଗିଂ ୱାଲ୍ରେ ଆପଣ ବିଭିନ୍ନ ଭେରାଇଟିର। ଏଇଟା ମାଲେସିଆର ଫାଉଣ୍ଡେସନ୍। ତ ଏଇଟା ସବୁ ବାହାର ଲୋକମାନେ ମାନେ ପକେଇଛନ୍ତି ଷ୍ଟଲ୍। ଏସି ଲାଗିଛି ତାରି ଭିତରେ। ଫଟୋ not allowed, photo ଏଠି ଆଲାଉଡ଼୍ ନାହିଁ। ତଥାପି ମୁଁ ବହୁ କଷ୍ଟରେ ସେଠି ଭିଡ଼ିଓ କରି ନେଇଥିଲି। ଏଗୁଡ଼ା ସବୁଗୁଡ଼ା ଯେତିକ ଷ୍ଟଲ୍ ପାଖାପାଖି ଥିଲା, ହୋମ୍ ଡେକର୍ ରିଲେଟେଡ଼୍ ଆଇଟମ୍ ଥିଲା। ଏଗୁଡ଼ା ସବୁ ବେଲ୍, ଘର ସଜେଇବା ପାଇଁ ଆଇଟମ୍ ତା ପାଇଁ। ତାପରେ ମୁଁ ଯାଇ ପହଞ୍ଚି ଯାଇଥିଲି ଗୋଟେ ଷ୍ଟଲ୍ରେ। ଏଠି ବିକ୍ରି ହେଉଥିଲା ଯେମିତି କାଟିବା ପାଇଁ ଗୋଟେ କଟର୍ ଟାଇପ୍ର ଥିଲା। ତ ସେଥିରେ ସବୁ ସବୁ ପ୍ରକାର ଆଇଟମ୍ ଆପଣ କାଟି ପାରିବେ। ପିଆଜ, ଟମାଟୋ ସବୁଗୁଡ଼ା କାଟି ପାରିବେ। ସେ କାଟିକି ଦେଖାଉଥିଲେ, ସେଇଟା ମୁଁ ଦେଖିଲି, ଭଲ ଲାଗିଲା। କିନ୍ତୁ ଯଦିଓ ଭଲ ଲାଗିଲା, ତା ରେଟ୍ ବହୁତ ଥିଲା। 800 ଟଙ୍କା କହିଲେ। ଯେଉଁଟାକି ଆପଣ ଅନଲାଇନ୍ରେ ଆରାଉଣ୍ଡ 600ରେ ପାଇଯାଇପାରିବେ ବୋଧେ। ତାପରେ ଫଟୋଜ୍ ଦୋକାନ ଥିଲା। ଏଇଟା ଗୋଟେ ହୋମ୍ ସରି ମିନି ଡେଭଲପର, ଛୋଟ ଛୁଆମାନଙ୍କର ପ୍ରୋଜେକ୍ଟ ଫ୍ରୋଜେକ୍ଟ କରିବା ପାଇଁ ଗୋଟେ ଦୋକାନଟେ ଥିଲା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ଭଲ ବି ଲାଗିଲା। ଅବଶ୍ୟ ପ୍ରାଇସ୍ କ'ଣ ମୁଁ ବି ପଚାରିଲିନି କି ଜଷ୍ଟ ଦେଖିକି ପଳେଇ ଆସିଲି ସେଠୁ। ତାପରେ କାନ୍ଥରେ ହ୍ୟାଙ୍ଗିଂ କରିବା ପାଇଁ ବଡ଼ ବଡ଼ ଡିଜାଇନ୍ ସବୁ ଗୋଟେ ଷ୍ଟଲ୍ ଥିଲା। ସେଠି ବହୁତ ହି ଗହଳି ହିଁ ଥିଲା। ସେଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ସେଠି ମିଳୁଥିଲା। ଘରେ ଥୋଇବା ପାଇଁ, ସଜେଇବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା। ଏ ଷ୍ଟଲ୍ଟି ମୋତେ ବହୁତ ବଢ଼ିଆ ଲାଗିଥିଲା, କାରଣ ବହୁତ ବଢ଼ିଆ ବଢ଼ିଆ ଜିନିଷ ହୋମ୍ ଡେକର୍ ସେଠି ଆଭେଲେବୁଲ୍ ଥିଲା। ଏଗୁଡ଼ା ଫଟୋ ସବୁ ମଡ଼ର୍ଣ୍ଣ ଆର୍ଟ, ବହୁତ ବଢ଼ିଆ ଲାଗିଲା। ଏଇଟା ହିଁ ମୁଖ୍ୟ ଆକର୍ଷଣ ଥିଲା ଏ ବର୍ଷର ଆପଣଙ୍କର ବୈଶାଖୀ ବାଣିଜ୍ୟ ମେଳା 2023ର। ମୋତେ ସବୁଠାରୁ ଭଲ ଏଇ ହୋମ୍ ଡେକର୍ ଷ୍ଟଲ୍ ଗୁଡ଼ା, ଯେଉଁଟାକି ବାହାରୁ ଆସିଥିଲେ, ସେମାନଙ୍କ ଷ୍ଟଲ୍ ଗୁଡ଼ା ବହୁତ ଭଲ ଲାଗିଲା ମୋତେ। ଏଗୁଡ଼ା ସବୁ ବାହାରେ ବି ରଖା ହେଇଛି ଘର ସଜେଇବା ପାଇଁ, ଯେମିତିକି ବାଘ, ସିଂହ, ଘର ଆଗରେ ରଖିବା ପାଇଁ ହାତୀ, ଏସବୁ ବି। ମୁଁ ଜାଣିନି ଅବଶ୍ୟ ଏଗୁଡ଼ା ବିକ୍ରି ହେବା ପାଇଁ ଥୁଆ ହେଇଥିଲା କି ସଜେଇବା ପାଇଁ ସେଠି ଥୁଆ ହେଇଥିଲା। ବାସ୍, ମୁଁ ଭିଡ଼ିଓ କଲି। ଏଇଟା କଟକ ବୈଶାଖୀ ବାଣିଜ୍ୟ ମେଳାର ଅଫିସ୍। ତାପରେ ଚାଲିଲି, ଯାଇକି ଷ୍ଟଲ୍ ମାନଙ୍କରେ ଫୁଲ ଦେଖିଲି। ମୋତେ ଟିକେ ଫୁଲ ଭଲ ଲାଗେ। ଘର ଡେକର୍ କରିବା ପାଇଁ ଯେଉଁ ଫୁଲ ଗୁଡ଼ା ସବୁ ବିକ୍ରି ହୁଏ, କିଣେ ନ କିଣେ ମୋତେ କିନ୍ତୁ ଦେଖିବା ପାଇଁ ବହୁତ ଭଲ ଲାଗେ ସେଗୁଡ଼ା। ତ ସେତିକି କିଛି ସମୟ ମୁଁ ସ୍ପେଣ୍ଡ କଲି। ବିଭିନ୍ନ ଭେରାଇଟିର ପ୍ଲାଷ୍ଟିକ୍ ଫୁଲ, ପୁରା ଅବିକଳ ଜୀବିତ ଫୁଲ ଭଳିଆ ଲାଗୁଥିଲା। ତାପରେ ଗୋଟେ ଟଏସ୍ ଦୋକାନ ପାଖରେ ଠିଆ ହେଲି ଏବଂ ତାପରେ ଶେଷରେ ମୁଁ ରାତି 8:30 ପାଖାପାଖି ହେଇଗଲା, ଫେରିଲି। ଏବେ ମୁଁ ଗାଡ଼ି ଷ୍ଟାଣ୍ଡକୁ ଆସିଗଲି। ଗାଡ଼ି ଏଠି ପାର୍କିଂ କରିଥିଲି, ସେ 50 ଟଙ୍କା ନେଇଥିଲେ। ଆଶା କରେ କି ମୋର ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥାଏ ବି, ଭଲ ନ ଲାଗିଥାଏ, ତ ମୋର ଏଇ ଚ୍ୟାନେଲକୁ ଗୋଟେ ଛୋଟ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ଏନକରେଜ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।